ଏସଆଇଟି ମୁଖ୍ୟ ଅରୁଣ ବତ୍ରାଜୀ ଯୋଉ ପ୍ରକାର ମାନେ କପୋଳ କଳ୍ପିତ ସେ ଯୋଉ ଷ୍ଟୋରି ଗୋଟେ ବର୍ଣ୍ଣନା କଲେ ଏବଂ ତାକୁ ଯୋଉଭଳି ଭାବରେ ମିଡିଆ ସାମ୍ନାରେ ଲୋକଙ୍କ ନିକଟରେ ରଖିଲେ ସେଥିରେ ତାଙ୍କୁ ସରକାରଙ୍କ ପଦୋନ୍ନତି ଦେଇଦେଲେ, କିନ୍ତୁ ତାପରେ ସିଏ ଏଭିଡେନ୍ସ ବାହାର କରିବେ କୋଉଠୁ, ପ୍ରମାଣ କୋଉଠୁ ଆଣିବେ? ପ୍ରକୃତରେ ସିଏ ଯୋଉ ପ୍ରମାଣ ଯୋଗାଡ଼ କରିଥିଲେ, ଗୋଟେ ପ୍ରଥମରେ କୋର୍ଟ ତାଙ୍କୁ ଭର୍ସନା କଲେ ଯେ ଗୋଟେ ନାବାଳକୁ ସାବାଳକ ଭାବରେ ସିଏ ସେଥିରେ ମାନେ ଠିଆ କଲେ, ଏବଂ ଗୋଟିଏ ଗୋଟିଏ ଜିନିଷ ଯୋଉଟାକି ସାଧାରଣ ଲୋକ ମଧ୍ୟ କହିବେ, ଗୋଟେ ଅଭିଯୁକ୍ତ ଯିଏକି 5 ମାସ ପର୍ଯ୍ୟନ୍ତ ଜଣେ ଏସ୍ପିଙ୍କୁ ଏବଂ ଜିଲ୍ଲାର ପୋଲିସ ପ୍ରଶାସନକୁ ଭୁଆ ବୁଲେଇ ଦେଲା, ଜଣାପଡ଼ିଲାନି ଯେ ସିଏ ଗୋଟେ ଛୁଆକୁ ମାରିଛି ପକେଇଛି, ତାର ଗନ୍ଧ ମଧ୍ୟ ଲୋକ ଜାଣିପାରିଲେନି, ସିଏ ଏତେ ଚାଲାକ ହେଇଗଲା, କିନ୍ତୁ ତା ପର ମୁହୂର୍ତ୍ତରେ ମାନେ ବତ୍ରାଜୀ ଯୋଉଭଳି କହିଲେ ଯିଏ ସିଏ ଯୋଉ ନାକରୁ ପୋଛିଥିଲା ଟାୱେଲଟା ଘର ଭିତରେ ରଖିଥିଲା, ସିଏ ତ ମୂର୍ଖ ହେଲା କେମିତି? ଗୋଟିଏ କ୍ଷଣରେ ସିଏ ଏତେ ଚାଲାକ ହେଇଗଲା, ସମସ୍ତଙ୍କୁ ଭୁଆ ବୁଲେଇ ଦେଲା, ପୁଣି ଅପରପକ୍ଷରେ ସିଏ ପୁଣି ତାର ନାକରୁ ପରୀର ନାକରୁ ପୋଛିଥିବା ଟାୱେଲକୁ ଘର ଭିତରେ ରଖିଲା, ଯିଏ ସବୁକୁ ଲୁଚେଇ ପାରିଲା, ଯିଏ ହାଡ଼ ଗାୟବ କରିପାରିଲା, ସିଏ ପୁଣି ଟାୱେଲକୁ ଘରେ ରଖିଲା? ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ପୁଣି ମାନେ ଏସଆଇଟି ବତ୍ରାଜୀ ଯୋଉଭଳି ଭାବରେ ତାର ଅଡିଓ ଯୋଉ ହେଇଥିଲା ମାନେ ତା ଉପରେ କିଛି ଯାଞ୍ଚ କରାହେଇଛି କି ଆଜି ପର୍ଯ୍ୟନ୍ତ? ସିଏ ଯୋଉଭଳି ଭାବରେ ମୋ ସରକାରକୁ ଡରୁଛନ୍ତି, ତା ଅର୍ଥ ସିଏ ସରକାରଙ୍କର ଅନୁଗାମୀ, ଏବଂ ସରକାର ଯୋଉ ଷ୍ଟୋରି କହିଲେ ସେ ଷ୍ଟୋରି ଲୋକଙ୍କ ନିକଟ ରଖିଲେ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଏତେ ବଡ଼ ଘଟଣା ଯଦି ଏସ୍ଆଇଟି ଧରିପାରୁନାହାନ୍ତି, ତାହେଲେ ତାକୁ ସିବିଆଇକୁ କାହିଁକି ହସ୍ତାନ୍ତର କରୁନାହାନ୍ତି? ଡରି ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଯେ ତାଙ୍କର ଗେଲା ପୁଅ ଅରୁଣ ସାହୁ ସେଥିରେ ଫସିଯିବେ? ଯଦି ଅଙ୍ଗ ତସ୍କରୀ ହେଉଛି, ଗୋଟେ ଏତେ ବଡ଼ ସମ୍ବେଦନଶୀଳ ଗୋଟେ ଘଟଣା ଯୋଉଥିରେ କି ମାନେ ରାଜ୍ୟର ଶହ ଶହ ଶିଶୁମାନଙ୍କର ଭବିଷ୍ୟତ ନିର୍ଭର କରୁଛି, ସେତେ ଉପରେ ସିବିଆଇକୁ ବି ହସ୍ତାନ୍ତର କରିପାରୁନାହାନ୍ତି? ପ୍ରମାଣ ଗୋଟିଏ ପରେ ଗୋଟିଏ ନଷ୍ଟ କରି ଚାଲିଛନ୍ତି। ପରୀର ମା ଚିତ୍କାର କରି କହୁଛନ୍ତି, ପରୀର ବାପା ଚିତ୍କାର କରି କହୁଛନ୍ତି, ବାପା ମାର କୌଣସି ପ୍ରକାର ମାନେ ଇଏ ଅଭିଯୋଗ ଶୁଣୁନାହାନ୍ତି।